ଜୀବନ ଥିବା ଯାଏ ମୁଁ ତୋ ହାତ ଛାଡ଼ିବିନି। ତୁ ମୋ ପାଇଁ କେତେ ଖାସ୍ ଅଛୁ ମୁଁ ତୋତେ କହିପାରିବିନି, କିନ୍ତୁ ତୁ ମୋ ପାଇଁ ବହୁତ ବହୁତ ଖାସ୍ ଅଛୁ। ଜୟ ଜଗନ୍ନାଥ। ଈଶ୍ୱରଙ୍କ କୃପାରୁ ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ମମତା କହୁଛି ମୋ ଅନୁଭୂତିରୁ, ଭାଇ କଥା। ଦୁନିଆରେ ସବୁ ସମ୍ପର୍କରେ ମଧୁରତା ଅଛି, କିନ୍ତୁ ଭାଇ ଭଉଣୀଙ୍କର ଭଲ ପାଇବା କିଛି ଅଲଗା। ପିଲାବେଳେ ଭାଇ ଭଉଣୀ ପାଟିଗଳ ହେଲେ ମା' ମାନେ କୁହନ୍ତି ଭଉଣୀକୁ ଯେ ଭାଇ ଉପରେ ରାଗେନା, ଭାଇ ପା ତୋ ଘରକୁ ଯିବ ଭାର ନେଇକି। ସେତିକି ବେଳେ ମୋ ଭାଇ କହିଥିଲା ବାଟରେ ସବୁ ଖାଇଦେବି, ଆଉ ଆମେ ସମସ୍ତେ ହସିଥିଲୁ। ହଁ, ଭଉଣୀ ଶାଶୁଘରକୁ ଯେବେ ଭାଇ ଆସେ, ଭଉଣୀର ଖୁସିର ସୀମା ନଥାଏ। ଭାଇ ସବୁବେଳେ ଭଲରେ ରହୁ ବୋଲି ଭଉଣୀ ଖୁଦୁରୁକୁଣୀ ଓଷା କରେ, ଶିବ ମନ୍ଦିର ଯାଇ କ୍ଷୀର ଢାଳେ, ଭାଇ ନାଁରେ ଦୀପ ବି ଜାଳେ। ଭାଇ ଭଉଣୀର ଭଲ ପାଇବା ଆପଣମାନଙ୍କୁ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। କେବଳ ଏତିକି କହିବି ଯେ ଯଦି କେଉଁ ଭାଇ କି ଭଉଣୀ ଅଭିମାନ କରିଛନ୍ତି, ତାଙ୍କୁ ଟିକେ ବୁଝାଇକି ବା ଭଲ ପାଇବା ଦେଇ ମନାଇ ନିଅନ୍ତୁ। ନହେଲେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଥରେ ଫୋନ୍ କରିଦିଅ ଯେ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଦିନ ତୋ ଘରକୁ ଆସିବି। ସତ କହୁଛି, ଭଉଣୀଟି ପୂର୍ବଦିନ ରାତିରେ ଶୋଇପାରିବନି। ଅସୁମାରୀ ସ୍ୱପ୍ନ ଥିବ ସେ ଭଉଣୀଟିର ଆଖିରେ, ମୋ ଭାଇ ଆସିବ। ତା ହସ ହସ ମୁହଁ ଦେଖିବି। ସେ ମୋତେ ଏପରି କହିବ, ମୁଁ ତାକୁ ସେପରି କହିବି। ବାପା ମା' କଥା ପଚାରିବି। ଭାଇ ମୋ ପାଖରେ ରୋଷାଇ ଘରେ ବସି କେତେ କ'ଣ କଥା ହେବ। ମୁଁ ତା ପସନ୍ଦର ଖାଇବା ଜିନିଷ ତିଆରି କରିବି, ଏହିପରି କେତେ କ'ଣ। ଆଉ ଯଦି ଭାଇଟି ଅଭିମାନ କରିଛି, ଭଉଣୀ ଫୋନ୍ କରିଦିଅ ଯେ ଭାଇ ମୁଁ ରାକ୍ଷୀ ପିନ୍ଧାଇବାକୁ ତମ ପାଖକୁ ଆସୁଛି। ଭାଇ ହୁଏତ ଟିକେ ଅଭିମାନରେ କହିପାରେ ମୁଁ ଘରେ ରହିବିନି, କିନ୍ତୁ ତତ୍ପର ହୋଇ ଉଠେ ଭାଇ, ମୋ ଭଉଣୀ ଆସୁଛି, ତା ପାଇଁ ମୁଁ କ'ଣ ଆଣିବି, କ'ଣ ଦେବି, ସେ କ'ଣ ଭଲ ପାଏ, କେତେ କ'ଣ ଭାବନା ଆସିଯିବ ଭାଇ ମନରେ। ଘରେ ଜଣ ଜଣ କି ସମସ୍ତଙ୍କୁ କହିବ ମୋ ଭଉଣୀ ଆସୁଛି, ଆଉ ଭାଇ ମୁହଁରେ ଥିବ ସ୍ନେହଭରା ହସଟିଏ। ତେଣୁ ସେ ହସଟିଠୁ କେହି ବଞ୍ଚିତ ହୁଅନ୍ତୁ ନାହିଁ। ଆମ ଜଗାବଳିଆ ଠାକୁରଙ୍କୁ ଦେଖୁନା, ସବୁ ଠାକୁରଙ୍କଠୁ ଅଲଗା ଭଉଣୀ ପ୍ରିୟ। ଆମେ ବି ଠିକ୍ ସେହିପରି ହେବା। ଭାଇ ସାଥିରେ ଥିଲେ ବାଟ ଚାଲିବାକୁ ଡର ଲାଗେ ନା, ସମସ୍ତେ ଶୁଣିଥିବେ। ବାହାରେ କିଏ କିଛି କହିଲେ ଭଉଣୀ କୁହେ ମୋ ଭାଇକୁ କହିଦେବି, ମୋ ଭାଇକୁ ଡାକି ଆଣିବି। ହଁ, ଆଉ ଭାଇ କେତେ ବି ରାଗିଥାଉ ଭଉଣୀ ଉପରେ, କିନ୍ତୁ ଭଉଣୀକୁ ପଚାରି ନିଜ ପାଇଁ କପଡ଼ା ପସନ୍ଦ କରେ। ଏମିତିକି ଭଉଣୀକୁ ପଚାରି ନିଜ ପାଇଁ ଜୀବନ ସାଥୀଟିଏ ବି ବାଛେ। ପିଲାବେଳର ସେ ଲୋରି ମନେ ପଡ଼ୁଛି। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ, ତାପରେ ଆଉ ମନେ ନାହିଁ। ଯଦି ଆପଣମାନଙ୍କୁ କିଛି ମନରେ ଥାଏ ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଗୋଟିଏ ଭାଇକୁ ତା ଭଉଣୀ ବିଷୟରେ ପଚାର କି ଭଉଣୀକୁ ଭାଇ କଥା ପଚାର, ଉଭୟ ଭଲ ହିଁ କହିବେ। କୋଉ କୋଉ ଠାକୁରଙ୍କୁ ବି ଡାକିବେ ମୋ ଭାଇ ଭଉଣୀ ଭଲରେ ଥାଆନ୍ତୁ। ଭାଇ ସାଥିରେ ଥିଲେ ନୂଆ ଭାଗ୍ୟଟିଏ ବି ଲେଖିଦେବ। ଆଉ ଭାଇ ଭଉଣୀର ପ୍ୟାରା ନୁହେଁ, ଭଉଣୀର ଜୀବନ ଭାଇ। କେହି ଯଦି କୁହେ ଜୀବନ ଥିବା ଯାଏ ତ ହାତ ଛାଡ଼ିବିନି, ସିଏ ଭାଇ ଭଉଣୀଙ୍କ ଭଲ ପାଇବା। ଏହି ଭଲ ପାଇବାଟିକୁ ଏଥର ରାକ୍ଷୀରେ ଦୃଢ଼ କରିବା, ଆଉ ଆମ ବଡ଼ ଠାକୁରଙ୍କୁ ପ୍ରାର୍ଥନା କରିବା ଯେ ଆମର ସବୁ ଭାଇ ଭଉଣୀଙ୍କୁ ତାଙ୍କ କରୁଣା ଦେବେ, ତାଙ୍କ ଆଶୀର୍ବାଦରେ ରଖିବେ, ମା' ଠାକୁରାଣୀ ଘଣ୍ଟ ଘୋଡ଼ାଇ ରଖିବେ। ହଁ, ମୋର ଗୋଟିଏ ଛୋଟ ଭାଇଟିଏ, ମୁଁ ତାକୁ ସୁନା ଭାଇ ବୋଲି ଡାକେ। ଆପଣମାନେ ସାନ ଭାଇକୁ କ'ଣ ଡାକନ୍ତି କମେଣ୍ଟରେ କହିବେ। ରହୁଛି। ଭଲ ଲାଗିଲେ ନିଶ୍ଚୟ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।